ନମସ୍କାର। ଆମର ଦେଖିବେ, ଭାରତରେ କିମ୍ବା ହଉ ଓଡ଼ିଶାରେ ଆରକ୍ଷଣ ରିଜର୍ଭେସନ୍, ଆରକ୍ଷଣ ରିଜର୍ଭେସନ୍କୁ ନେଇକି ବହୁତ ସବୁବେଳେ ତର୍କ ଚାଲିଛି, ଡିବେଟ୍ ବି ବହୁତ ହେଉଛି। କିଛି ଲୋକ ଅଛନ୍ତି କହୁଛନ୍ତି ନାଇଁ ଆରକ୍ଷଣ ଉଠିଯିବା କଥା, କିଛି ଲୋକ କହୁଛନ୍ତି ନାଇଁ ଆରକ୍ଷଣ ରହିବା କଥା। କିନ୍ତୁ ମୋ ମତରେ ୟା ଉପରେ କିଛି ଡିବେଟ୍ ହେବା କଥା ନୁହଁ କି ତର୍କ ହେବା କଥା ନୁହଁ। କାରଣ ଆରକ୍ଷଣ ଗୋଟେ ସାମାଜିକ ସମାନତା ଆଣିବା ପାଇଁ ରଖାଯାଇଛି। ଏ କୌଣସି ଗରିବ କଲ୍ୟାଣ କାର୍ଯ୍ୟକ୍ରମ ନୁହଁ, ଯେଉଁଟାକି ଏମିତି ଆମର ଅଛି ଲୋକମାନଙ୍କୁ ଇନ୍ଦିରା ଆବାସ ଦେଇଦେବା କିମ୍ବା ଲୋକମାନଙ୍କୁ କାମ ଯୋଗାଇ ଦେବା, ଯେଉଁଟାକି ଗରିବ କଲ୍ୟାଣ କାର୍ଯ୍ୟକ୍ରମ। କିନ୍ତୁ ଆରକ୍ଷଣଟା ଗରିବ କଲ୍ୟାଣ କାର୍ଯ୍ୟକ୍ରମ ନୁହଁ। ସେଥିପାଇଁ ମୋ ମତରେ ଏଇଟା ରହିବା କଥା। ମୁଁ ନିଜେ ଜେନେରାଲ କ୍ୟାଟାଗୋରୀରେ ବିଲଙ୍ଗ କରୁଛି, କିନ୍ତୁ ମୁଁ ଆରକ୍ଷଣକୁ ସପୋର୍ଟ କରୁଛି, କାରଣ ଏ ସାମାଜିକ ସମାନତା ପାଇଁ ଏଇଟା କରାଯାଇଛି। ଆମର ଲୋକଙ୍କ ମାଧ୍ୟମରେ ସାମାଜିକ ଦୂରତା ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଏଇଟାକୁ ଆଣିବାକୁ ଅଣାଯାଇଛି, ଯେଉଁଟାକି ସାମାଜିକ ଦୂରତା କମେଇ ଚାଲିଛି, କମେଇବ। ଆଉ ଆରକ୍ଷଣ ରହିବା ଦରକାର। ଏବେ ବି ବହୁତ ଜାଗାରେ ଅତ୍ୟାଚାରର ଶିକାର ହେଉଛନ୍ତି ଯେଉଁମାନେ ଦଳିତ ଅଛନ୍ତି। ଆପଣ ନିଜେ ଦେଖନ୍ତୁ, ଯେକୌଣସି ଦଳିତ ଘରେ ଆଜି ଯାଏଁ ଗୋଟେ ବ୍ରାହ୍ମଣ ଘରେ ବାହା ହେଇପାରୁନାହାନ୍ତି କି ଜେନେରାଲ କାଟାଗୋରୀ ସହଜରେ ଆକ୍ସେପ୍ଟ କରୁନି। ହଁ, ଲଭ୍ ମ୍ୟାରେଜ୍ ହେଉଛି, ଗୁଡ଼ିଏ ଜାଗାରେ ଆକ୍ସେପ୍ଟ ଏବେ କଲେଣି, କିନ୍ତୁ ବହୁତ ଜାଗାରେ ଏବେ ବି ଲଭ୍ ମ୍ୟାରେଜକୁ ଆକ୍ସେପ୍ଟ କରୁନାହାନ୍ତି। ଆଉ ଆରେଞ୍ଜ ମ୍ୟାରେଜ୍ ତ ଭୁଲି ଯାଆନ୍ତୁ। ଆରେଞ୍ଜ ମ୍ୟାରେଜ୍ ବହୁତ କମ୍ ଆକ୍ସେପ୍ଟ କରନ୍ତି। କିଏ କେଉଁ ଉଚ୍ଚ ଜାତିର ଲୋକ ଯାଇକି ଖୋଜିକି ନିଜ ଆଡ଼ୁ ଯାଉଛି, ଖୋଜୁଛି ବାହାର ପାଇଁ ପ୍ରସ୍ତାବ ନେଇକି ଯାଉଛି, କି କୌଣସି ନୀଚ ଜାତିର ଉଚ୍ଚ ଜାତିକି ଯାଉଛି, ପ୍ରସ୍ତାବ ନେଇକି ଯାଉଛି। ଏଇଟା ତ ଏପର୍ଯ୍ୟନ୍ତ ବି ହେଇନି। ଆଉ ଆରକ୍ଷଣଟା ସମାନତା, ସାମାଜିକ ସମାନତା ଆଣିବା ପାଇଁ ହୁଏ, ନା କି ଗରିବ କଲ୍ୟାଣ କାର୍ଯ୍ୟକ୍ରମ। ସେଥିପାଇଁ ଆରକ୍ଷଣ ରହିବାଟା ନିହାତି ଆବଶ୍ୟକ। ଜଣେ ସମ୍ପର୍କୀୟ ଥିଲେ, ତାଙ୍କ ସହିତ ମୋତେ ଆରକ୍ଷଣକୁ ନେଇକି ଏବେ କିଛି ଦିନ ତଳେ ଯୁକ୍ତି ତର୍କ ହେଇଥିଲା। କାରଣ ସେମାନେ କହନ୍ତି ନାଇଁ ଆରକ୍ଷଣ ଉଠିଯିବା କଥା। ଆରକ୍ଷଣ ଉଠିଗଲେ କ'ଣ ହେବ? ସାମାଜିକ ଦୂରତା ତ କମିବନି ନା। ସାମାଜିକ ଦୂରତା କମିବା ପାଇଁ ଆମର ଆରକ୍ଷଣ ଲାଗୁ କରାଯାଉଛି। ଏବେ ବି ଦେଖିବେ, ଆମ ଓଡ଼ିଶାରେ, ଆମ ଭାରତରେ ଗାଁ ଗହଳିମାନଙ୍କରେ ସାମାଜିକ ଦୂରତା ବହୁତ ପରିମାଣରେ ଅଛି। ଗୋଟେ ଦଳିତ ପରିବାର ସହଜରେ ଗୋଟେ ଉଚ୍ଚ ଜାତିର ଘରେ ଆସି ଖାଇପାରୁନାହିଁ। ଗୋଟେ ଯେ ଆପଣ ଦେଖନ୍ତୁ ନିଜେ, ଗୋଟେ ଗାଁରେ ଯଦି କିଛି ଭୋଜି ହେରିକା ହେଉଛି, ଆଗ ଉଚ୍ଚ ଜାତି ଲୋକ ଖାଉଛନ୍ତି, ତାପରେ ତା ତଳ ନୀଚ ଜାତି ଆସିକି ଖାଉଛନ୍ତି, ତାପରେ ତା ନୀଚ ଜାତି ଆସିକି ଖାଉଛନ୍ତି। ଆଉ ସେ ଏଇ ପରିମାଣ ଏଇଟା ତ ଆମର ଲାଗିକି ଏପର୍ଯ୍ୟନ୍ତ ବି ଅଛି। ଆମେ କେମିତି କହିବା ଆମର ନାଇଁ ସାମାଜିକ ଦୂରତା କମିଯାଉଛି, ଆମେ ଆରକ୍ଷଣ ବନ୍ଦ କରିଦେବା? ଯେଉଁ ପର୍ଯ୍ୟନ୍ତ ସାମାଜିକ ଦୂରତା କମି ନାହିଁ, ସେ ପର୍ଯ୍ୟନ୍ତ ଆରକ୍ଷଣ ବନ୍ଦ ହେବ ନାହିଁ। ସେମାନଙ୍କ କହିବା ଅନୁସାରେ ଆରକ୍ଷଣଟା ଗରିବ ଧନୀ ଉପରେ ଲାଗିବା କଥା, କିନ୍ତୁ ଆରକ୍ଷଣ ଗରିବ ଧନୀ ଉପରେ ଲାଗିବା କଥା ନୁହଁ। ଏଇଟା ସମାଜର ସମାନତା ଆଣିବା ପାଇଁ ରଖାଯାଇଛି। ବହୁତ ଲୋକ ଅଛନ୍ତି କହୁଛନ୍ତି ଯିଏ 80% ନମ୍ବର ଆଣିଥିବ, 90% ନମ୍ବର ଆଣିଥିବ, ସେମାନେ ଚାକିରି ପାଉନାହାନ୍ତି, ଯେ 40 50%, 30% ନମ୍ବର ଆଣିଥିବ, ସେମାନେ ଚାକିରି ପାଉଛନ୍ତି। ଆରେ ଭାଇ, ଏଥିରେ ଚାକିରି ପାଇବାରେ କ'ଣ ଅଛି? ତମେ ଗଭର୍ଣ୍ଣମେଣ୍ଟକୁ କହୁନ ଅଧିକ ପୋଷ୍ଟ ବାହାର କରିବ। ଯେଉଁଠି ଆମ ଦେଶରେ ଡକ୍ଟରମାନଙ୍କୁ ପ୍ରତି 2000 ପପୁଲେସନ୍ 3 ଜଣ ଡକ୍ଟର ରହିବା କଥା, 4 ଜଣ ଡକ୍ଟର ରହିବା କଥା, ସେଠି ଆମର 1700 1800ରେ ଗୋଟେ ଡକ୍ଟର ରହୁଛି। ସେ ପୁଣି ସବୁ ଡକ୍ଟରଙ୍କୁ ମିଶେଇକି, ଆୟୁଷ ଡକ୍ଟର ସେଥିରେ ଆସିବେ, ସେଥିରେ ସବୁ ଡକ୍ଟର ଆସିକି ମିଶିକି ରହୁଛନ୍ତି। କାହିଁକି ଆମେ ଡକ୍ଟରଙ୍କୁ କହୁନାହାନ୍ତି ନାଇଁ ଆମର ଅଧିକ ବାହାର କରନ୍ତୁ, ଅଧିକ ଆହୁରି ବାହାର କରନ୍ତୁ, ଜବ୍ ବାହାର କରନ୍ତୁ? ନାଇଁ, ହେଗୁରା କାହାକୁ କେହି କହିପାରିବେ ନାହିଁ। କେଉଁ ଗଭର୍ଣ୍ଣମେଣ୍ଟକୁ ଆମେ କେତେବେଳେ ପଚାରିଛେ ନାଇଁ ତୁମେ ଅଧିକ ଜବ୍ ବାହାର କର? ତାଙ୍କ ଗଭର୍ଣ୍ଣମେଣ୍ଟକୁ କୁହ ନାଇଁ ସେ ଡକ୍ଟର ପୋଷ୍ଟ ଅଧିକ ବାହାର କରନ୍ତୁ, ଅଧିକ ମାତ୍ରାରେ ଲୋକ ପକାଇବେ। କାହିଁ ସେ କହୁଛନ୍ତି ନା ଟିଚର ପୋଷ୍ଟ ଅଧିକ ବାହାରନ୍ତୁ, ଅଧିକ ମାତ୍ରାରେ ଲୋକ ପକାଇବେ। ତାଙ୍କୁ କୁହ ପୋଲିସ ପୋଷ୍ଟ ଅଧିକ ବାହାର କରନ୍ତୁ, ଅଧିକ ମାତ୍ରାରେ ଲୋକ ପକାଇବେ। ନାଇଁ, ଆମେ ସେଗୁଡ଼ା କରିବୁନି। ଆମେ କେବଳ କହିବୁ ସେ ଆମ ମୁଣ୍ଡରେ ଯାହା ଫିଡ଼ କରାହେଇଯାଇଛି ଆରକ୍ଷଣଟା ଖରାପ, ଏଇଟା ଗରିବ ଉପରେ ନିର୍ଭର। ଆରେ ଭାଇ, ତାଙ୍କୁ କୁହ ଗଭର୍ଣ୍ଣମେଣ୍ଟକୁ, ତୁମେ ପ୍ରେସର, ତୁମେ କହିବନି କେତେବେଳେ, ତୁମେ କହିବେନି କେତେବେଳେ ନାଇଁ ଅଧିକ ପୋଷ୍ଟ ବାହାର କର ବୋଲି। କେତେବେଳେ ତମେ ଆଉ କେମିତି ତମେ ଭାବୁଛ ତମେ ଆଗକୁ ଆଗକୁ ତମ ସମାନତା ଦୂର ତମେ ଭଲରେ ରହିବ ବୋଲି? ତମ ମୁଣ୍ଡରେ ସବୁ ଫିଡ଼ ହେଇଯାଇଛି, ପୁରା ହେଇଯାଇଛି ଆରକ୍ଷଣଟା ଖରାପ ବୋଲି। ଆରକ୍ଷଣ ଭାଇ ଖରାପ ନୁହଁ, ଆମେ ଯେଉଁ ଚିନ୍ତାଧାରାରେ ଅଛି, ଆମ ଚିନ୍ତାଧାରା ହେଉଛି ଖରାପ। ଆମ ଚିନ୍ତାଧାରା, ଆମେ ସମାନତା ଆଣିବାକୁ ଚାହୁଁନାହୁଁ, ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରଶ୍ନ ପଚାରିବାକୁ ଚାହୁଁନାହୁଁ, ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁନାହୁଁ ସେ ଅଧିକ ପୋଷ୍ଟ ବାହାର କରୁ, ଅଧିକ ଜବ୍ ବାହାର କରୁ। କାହିଁକି ସେ ସେମାନେ ବାହାର କରୁନାହାନ୍ତି, ସେଇଟା ବି ପଚାର ତାଙ୍କୁ, ଗଭର୍ଣ୍ଣମେଣ୍ଟକୁ ପଚାର।